ଠାରୁ ନେଇ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ, ବଡ଼ ଠାରୁ ନେଇ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦର ନନଭେଜ୍ ଡିଶ୍ ହେଉଛି ଚିକେନ୍। ଚିକେନ୍ର ପ୍ରଶ୍ନ ଆସେ ତ ଆଜିର ସମୟରେ ପୁରା ଦୁନିଆରେ 13 କୋଟି ଚିକେନ୍ କଟାଯାଏ। ଏତେ ବଡ଼ ଡିମାଣ୍ଡକୁ ପୁରା କିପରି କରାଯାଏ? ଏହି ଡିମାଣ୍ଡକୁ ପୁରା କରିବା ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ସହିତ ଖେଳାଯାଏ ଆଜ୍ଞା। ଭଲ କରି ଟିକେ ବୁଝନ୍ତୁ। ଯେପରି କୌଣସି ପରିବା ଖାଇବା ଯୋଗ୍ୟ ହେବା ପାଇଁ 3 ରୁ 4 ମାସ ଲାଗିଥାଏ, ଠିକ୍ ସେହିପରି ଚିକେନ୍କୁ ମଧ୍ୟ ସମୟ ଲାଗିଥାଏ ଖାଇବା ଯୋଗ୍ୟ ହେବା ପାଇଁ। କିନ୍ତୁ ବଜାରରେ ଏହାର ଡିମାଣ୍ଡ ଏତେ ଯେ କାହା ପାଖରେ ଧୈର୍ଯ୍ୟ ନା ସମୟ ଅଛି ଯେ ଅପେକ୍ଷା କରିବା ପାଇଁ। ଏହି ଚିକେନ୍ରେ କେମିକାଲ ଓ ହରମୋନ୍ ଇଞ୍ଜେକ୍ସନ୍ ଲଗାଇ ମୋଟା ଓ ତାଜା ଖାଇବା ଯୋଗ୍ୟ ବନାଇ ଦିଆଯାଏ। କିଛି ଫାର୍ମରେ ତ ଅଣ୍ଡାରୁ ବାହାରିବା 2 ମାସ ଭିତରେ ଏମିତି ଲିକ୍ୱିଡ୍ ଓ କେମିକାଲ ଦିଆଯାଏ ଯେ କିଛି ଫାର୍ମରେ ତ ଅଣ୍ଡାରୁ ବାହାରିବାର 2 ମାସ ଭିତରେ ଏମିତି ଲିକ୍ୱିଡ୍ ଓ କେମିକାଲ ଦିଆଯାଏ ଯେ ଚିକେନ୍ ଅନେକ ଜଲ୍ଦି ବଡ଼ ହୋଇଯାଏ। ଆଉ କିଛି ଏମିତି ଔଷଧ ଅଛି ଯାହା 35 ଦିନରେ ଚିକେନ୍କୁ ବଡ଼ କରିଦିଏ। ଏବେ ଆଉ ଏକ ଆଶ୍ଚର୍ଯ୍ୟର କଥା, ଏମିତି କାରବାର କୌଣସି ଗୋଟିଏ ରାଜ୍ୟରେ ନୁହେଁ, ପୁରା ଦେଶରେ ଏପରି ଚିକେନ୍ରେ ଲିକ୍ୱିଡ୍ ଓ କେମିକାଲର ଧନ୍ଦା ବେଧଡ଼କ ଭାବେ ଚାଲିଛି। ଚିକେନ୍ରେ ଦିଆଯାଉଥିବା ଇଞ୍ଜେକ୍ସନ୍ ଓ ଔଷଧ ମଣିଷ ପାଇଁ ବିପଦପୂର୍ଣ୍ଣ ହେବାରେ ଲାଗିଛି। ଦିନ ସାରା ଚିଡ଼ଚିଡ଼ ହେବା, କ୍ଳାନ୍ତ ହେବା, ଆଣ୍ଠୁ ବିନ୍ଧିବା ଏହିସବୁ କେମିକାଲ ଚିକେନ୍ ପାଇଁ ହେବାରେ ଲାଗିଛି। ଅନେକ ସମୟରେ ଫ୍ଲୁ ପାଇଁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଓ ଔଷଧ ଦିଆଯାଏ, ଯାହାଦ୍ୱାରା ଚିକେନ୍ ତ ରୋଗମୁକ୍ତ ହୋଇଯାଏ, କିନ୍ତୁ ମଣିଷକୁ ଅନେକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ଏବେ ଆପଣ ନିଶ୍ଚୟ କରନ୍ତୁ ଏହି ଚିକେନ୍ ଆପଣଙ୍କ ପାଇଁ କେତେ ଭଲ ଓ କେତେ ଖରାପ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତେବେ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ନିଶ୍ଚିନ୍ତ ସେୟାର କରନ୍ତୁ।